ନମସ୍କାର। ଆଜି ଆମେ ସମସ୍ତେ ମିଶି ଏକ ଏମିତି ପ୍ରାଚୀନ ବ୍ରହ୍ମାଣ୍ଡୀୟ ପାଠାଗାର ଖୋଲିବାକୁ ଯାଉଛୁ, ଯାହାକି ବ୍ରହ୍ମାଣ୍ଡ, ଦେବତା ଆଉ ଜୀବନର ପ୍ରକୃତ ଅର୍ଥ ବିଷୟରେ ଅସରନ୍ତି କାହାଣୀରେ ଭରା। ଆଉ ସେଇଟା ହେଉଛି ପୁରାଣ। ଆସନ୍ତୁ ଏହି ଶକ୍ତିଶାଳୀ ବିଚାର ସହିତ ଆରମ୍ଭ କରିବା, ଯାହାକି ସିଧା ମୂଳ ଗ୍ରନ୍ଥରୁ ଆସିଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବେ କହୁଛି ଯେ ପୁରାଣଗୁଡ଼ିକ କେବଳ ପୁରାଣ କାହାଣୀ ନୁହେଁ, ବରଂ ଆଜିର ଜୀବନ ପାଇଁ ଏଗୁଡ଼ିକ ଗୋଟିଏ ମାର୍ଗଦର୍ଶକ, ମାନେ ଏକ ଆଧ୍ୟାତ୍ମିକ ଦିଗବାରେଣୀ ଭଳି। ଆଉ ଏଇଥିରୁ ହିଁ ସ୍ପଷ୍ଟ ହୋଇଯାଏ ଯେ ଏହି ପ୍ରାଚୀନ ଗ୍ରନ୍ଥଗୁଡ଼ିକର ମହତ୍ତ୍ୱ ଆଜି ବି କାହିଁକି ଏତେ ବେଶୀ। ତେବେ ଏଇ ଯେଉଁ ବ୍ରହ୍ମାଣ୍ଡୀୟ ପାଠାଗାର କଥା କୁହାଗଲା, ଏହା ପ୍ରକୃତରେ କ'ଣ? ଆସନ୍ତୁ ଏହାର ଭିତରକୁ ପଶି ଦେଖିବା, ଜାଣିବା ଚେଷ୍ଟା କରିବା ଯେ ପୁରାଣ ପ୍ରକୃତରେ କ'ଣ ଆଉ ଏଥିରେ କ'ଣ ସବୁ ଅଛି। ହଁ, ତେଣୁ ପୁରାଣର ଅର୍ଥ ହେଲା ପ୍ରାଚୀନ ଜ୍ଞାନ। କିନ୍ତୁ ଏହାକୁ କେବଳ ଗୋଟିଏ ବହି ବୋଲି ଭାବିବା ଠିକ୍ ହେବନି, ବରଂ ଏହାକୁ ଏକ ବିଶାଳ ସଂଗ୍ରହ ଭାବନ୍ତୁ, ମାନେ ଜ୍ଞାନର ଏକ ପୂରା ବ୍ରହ୍ମାଣ୍ଡ। ଏଥିରେ ଚିକିତ୍ସାଠାରୁ ଆରମ୍ଭ କରି ଶାସନ କଳା ପର୍ଯ୍ୟନ୍ତ ବ୍ୟବହାରିକ ପରାମର୍ଶ ରହିଛି, ଆଉ ତା ସହିତ ଦେବାଦେବୀଙ୍କର ବଡ଼ ବଡ଼ କାହାଣୀ ବି ରହିଛି। ସବୁକିଛି ଏକାଠି। ଆଚ୍ଛା, ଏବେ ଏହି ମହାକାବ୍ୟର ଯେତେ ସବୁ ଚରିତ୍ର ଅଛନ୍ତି, ସେମାନଙ୍କ ସହ ପରିଚିତ ହେବା ଆଗରୁ ଗୋଟେ ଜିନିଷ ବୁଝିବା ଦରକାର। ସେମାନେ ଯେଉଁ ମଞ୍ଚ ଉପରେ ନିଜର ଲୀଳା କରନ୍ତି, ମାନେ ସେହି ପୌରାଣିକ ବ୍ରହ୍ମାଣ୍ଡ, ତାକୁ ପ୍ରଥମେ ବୁଝିବାଟା ନିହାତି ଜରୁରୀ। ଏବେ ଦେଖନ୍ତୁ, ଏଠାରେ ସବୁଠାରୁ ମଜାଦାର କଥା କ'ଣ? ସୃଷ୍ଟିକୁ ଗୋଟିଏ ମୁହୂର୍ତ୍ତର ଘଟଣା ବୋଲି କୁହାଯାଇନି, ବରଂ ଏହାକୁ ଏକ ପ୍ରକ୍ରିୟା ଭାବେ ଦେଖାଯାଇଛି, ଯାହା ପର୍ଯ୍ୟାୟକ୍ରମେ ବିକଶିତ ହୋଇଛି। ଆଉ ଏହାର ଆରମ୍ଭ କେଉଁଠୁ ହେଲା? ଗୋଟିଏ କମ୍ପନରୁ, ସେହି ଆଦିମ ଧ୍ୱନି ଓମ୍ରୁ। ଏ ଯେଉଁ ଧାରଣା ଯେ ଧ୍ୱନିରୁ ବ୍ରହ୍ମାଣ୍ଡ ତିଆରି ହେଲା, ଏହା ଏକ ବହୁତ ଗଭୀର ବିଚାର। ଆଉ ଏହାର ପ୍ରତିଧ୍ୱନି ଆମକୁ ଅନେକ ଆଧ୍ୟାତ୍ମିକ ପରମ୍ପରାରେ ଦେଖିବାକୁ ମିଳେ। ଆଉ ଏହି ଯେଉଁ ବ୍ରହ୍ମାଣ୍ଡ ବା ବିଶ୍ୱାଣ୍ଡର କଥା କୁହାଯାଉଛି, ଏଇଟା କେବଳ ଏକ କଳ୍ପନା ନୁହେଁ। ଏହାକୁ ଆପଣ ସମ୍ପୂର୍ଣ୍ଣ ପୌରାଣିକ ବିଶ୍ୱର ଏକ ମାନଚିତ୍ର ବୋଲି ଭାବିପାରନ୍ତି। ଟିକେ କଳ୍ପନା କରନ୍ତୁ ତ, ଗୋଟିଏ ବହୁସ୍ତରୀୟ ବ୍ରହ୍ମାଣ୍ଡ, ଯେଉଁଠି ଦେବତା, ମଣିଷ ଆଉ ଅନ୍ୟ ସବୁ ଜୀବଙ୍କ ପାଇଁ ଅଲଗା ଅଲଗା ଲୋକ ରହିଛି। ଏହା ପ୍ରକାରାନ୍ତରେ ବାସ୍ତବତାର ସମ୍ପୂର୍ଣ୍ଣ ସଂରଚନାକୁ ଆମ ଆଖି ଆଗରେ ରଖିଦେବାରେ ଏକ ଉପାୟ। ଏଠି ଆଉ ଗୋଟେ ଚମତ୍କାର କଥା ଦେଖନ୍ତୁ। ସମୟକୁ ଏକ ସିଧା ରେଖା ଭାବେ ଦେଖାଯାଏନି, ବରଂ ଏହା ହେଉଛି ଯୁଗମାନଙ୍କର ଏକ ବିଶାଳ ଚକ୍ର, ଯାହା ବାରମ୍ବାର ଘୁରୁଥାଏ। ପ୍ରତ୍ୟେକ ଯୁଗର ନିଜର ଏକ ସ୍ୱଭାବ ଅଛି। ଆଉ ପୁରାଣ କହେ, ମାନବଜାତି ବର୍ତ୍ତମାନ ଏହାର ଅନ୍ତିମ ପର୍ଯ୍ୟାୟରେ ଅଛି, ଯାହାକୁ କଳି ଯୁଗ କୁହାଯାଏ, ମାନେ ସଂଘର୍ଷ ଆଉ ଆଧ୍ୟାତ୍ମିକ ଅନ୍ଧକାରର ଯୁଗ। ଏହି କଥାଟା ମନେ ରଖିବା ଜରୁରୀ, କାରଣ ଅନେକ କାହାଣୀକୁ ବୁଝିବା ପାଇଁ ଏହି ପୃଷ୍ଠଭୂମିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏବେ ଏହି ବ୍ରହ୍ମାଣ୍ଡୀୟ ନାଟକର ମୁଖ୍ୟ ଚରିତ୍ରମାନଙ୍କ ବିଷୟରେ ଜାଣିବା। ଦେଖିବା ସେମାନେ କିପରି ଏହି କାହାଣୀକୁ ଆଗକୁ ବଢ଼ାଉଛନ୍ତି। ତେବେ ଏଇ ଦିବ୍ୟ ପରିବାରର ଶୀର୍ଷରେ ଅଛନ୍ତି ତ୍ରିମୂର୍ତ୍ତି। ଏମାନଙ୍କୁ ଆପଣ ଏକ ବ୍ରହ୍ମାଣ୍ଡୀୟ ପରିଚାଳନା ଦଳ ବୋଲି କହିପାରନ୍ତି। ଦେଖନ୍ତୁ, ପ୍ରତ୍ୟେକଙ୍କର ଏକ ସ୍ୱତନ୍ତ୍ର କାମ ଅଛି। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଯିଏ ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରନ୍ତି, ଆଉ ଶିବ ହେଉଛନ୍ତି ପରିବର୍ତ୍ତନକାରୀ, ଯିଏ ପୁରୁଣାକୁ ଶେଷ କରି ନୂଆ ସୃଷ୍ଟି ପାଇଁ ରାସ୍ତା ତିଆରି କରନ୍ତି। କିନ୍ତୁ କଥା କେବଳ ତ୍ରିମୂର୍ତ୍ତିଙ୍କ ମଧ୍ୟରେ ସୀମିତ ନୁହେଁ। ଏହି ବ୍ରହ୍ମାଣ୍ଡରେ ଶକ୍ତିଶାଳୀ ଦେବୀମାନେ ଅଛନ୍ତି, ଜ୍ଞାନୀ ଋଷିମାନେ ଅଛନ୍ତି, ଏପରିକି ସାଧାରଣ ମଣିଷ, ଯେଉଁମାନେ ନିଜ ଭକ୍ତି ବଳରେ ଅସାଧାରଣ ହୋଇପାରିଛନ୍ତି। ଆଉ ଏମାନଙ୍କ କାହାଣୀ ଭିତରେ ହିଁ ଲୁଚି ରହିଛି ବହୁତ ଗଭୀର ସତ୍ୟ। ଆସନ୍ତୁ ସେହିଭଳି ଜଣେ ଭକ୍ତଙ୍କ କାହାଣୀ ଶୁଣିବା, ଯାହାଦ୍ୱାରା ଆମେ ବୁଝିପାରିବା ଏ କାହାଣୀଗୁଡ଼ିକର ଶକ୍ତି କେତେ। ତେବେ କାହାଣୀଟି ଆରମ୍ଭ ହେଉଛି ଜଣେ ଛୋଟ ରାଜକୁମାରଙ୍କଠାରୁ, ଯିଏ ନ୍ୟାୟ ପାଇବା ପାଇଁ ବାହାରିଛନ୍ତି। ଆଉ ଫଳ କ'ଣ ହେଲା ଜାଣନ୍ତି? ତାଙ୍କର ସେହି ଅଟଳ ଏକାଗ୍ରତା ଆଉ ଭକ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିଦେଲା। ସେ ଜଣେ ସାଧାରଣ ରାଜକୁମାରରୁ ଏକ ଅନନ୍ତ ସ୍ୱର୍ଗୀୟ ପିଣ୍ଡରେ ପରିଣତ ହୋଇଗଲେ, ଆକାଶରେ ସବୁଦିନ ପାଇଁ ସ୍ଥିର ହୋଇ ରହିଥିବା ଧ୍ରୁବତାରା। ଏହା ଏକ ଶକ୍ତିଶାଳୀ ସଂକେତ ଯେ ଗଭୀର ବିଶ୍ୱାସ ଜଣକୁ କେଉଁ ସ୍ତରକୁ ନେଇଯାଇପାରେ। ତେବେ ଆମେ ବ୍ରହ୍ମାଣ୍ଡକୁ ଦେଖିଲେ, ଚରିତ୍ରମାନଙ୍କୁ ବି ଦେଖିଲେ। ଏବେ ସମୟ ଆସିଛି ପୁରାଣର ଦାର୍ଶନିକ ଗଭୀରତା ଭିତରକୁ ଯିବାର, ମାନେ ଏଥିରେ ଲୁଚି ରହିଥିବା ରହସ୍ୟଗୁଡ଼ିକୁ ଖୋଲିବାର। ପୁରାଣରେ ବାରମ୍ବାର ଆସୁଥିବା ଗୋଟିଏ ବଡ଼ ରହସ୍ୟ ହେଉଛି ଏକତାର ରହସ୍ୟ। ଦେଖିବାକୁ ଗଲେ ବିଷ୍ଣୁ ଆଉ ଶିବଙ୍କ ପରି ଦେବତାଙ୍କର ଭୂମିକା ଆଉ କାହାଣୀ ଅଲଗା ଅଲଗା ଲାଗିପାରେ, କିନ୍ତୁ ସେମାନେ ସମସ୍ତେ ଗୋଟିଏ ପରମ ସତ୍ୟର ଅଲଗା ଅଲଗା ପ୍ରକାଶ। ସରଳ ଭାଷାରେ କହିଲେ, ରୂପ ଅନେକ, କିନ୍ତୁ ସେହି ପରମାତ୍ମା ଏକ। ଆଉ ଏହି ଏକତାର ଧାରଣା କେବଳ ବାହାର ଦୁନିଆରେ ନୁହେଁ, ଆମ ଶରୀର ଭିତରେ ବି ଅଛି। ପୁରାଣରେ ସୂକ୍ଷ୍ମ ଶରୀର ତତ୍ତ୍ୱ ବିଷୟରେ କୁହାଯାଇଛି, ମାନେ ଚକ୍ର ପ୍ରଣାଳୀ। ଏଠାରେ ମଣିଷ ଶରୀରକୁ ହିଁ ଏକ ଛୋଟ ବ୍ରହ୍ମାଣ୍ଡ ଭାବେ ଦେଖାଯାଏ, ସତେ ଯେମିତି ପୁରା ବ୍ରହ୍ମାଣ୍ଡର ଏକ ପ୍ରତିବିମ୍ବ ଆମ ଭିତରେ ଅଛି। ସେଥିପାଇଁ ତ କୁହାଯାଏ, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଏବେ ଏହି ଯେତେ ସବୁ ବଡ଼ ବଡ଼ ଦାର୍ଶନିକ କଥା, ଏଗୁଡ଼ିକ ଆମ ଦୈନନ୍ଦିନ ଜୀବନ ପାଇଁ ମଧ୍ୟ ଶିକ୍ଷା ଦିଏ। ଉଦାହରଣ ସ୍ୱରୂପ, ଧର୍ମ ଆଉ କର୍ମର ସମ୍ପର୍କକୁ ନିଅନ୍ତୁ। ଧର୍ମ ହେଉଛି ଆମର କର୍ତ୍ତବ୍ୟ ବା ସଠିକ୍ ପଥ, ଆଉ କର୍ମ ହେଉଛି ଆମ କାମର ଫଳ। ପୁରାଣ ଶିଖାଏ ଯେ ଏ ଦୁଇଟା ପରସ୍ପରଠାରୁ ଅଲଗା ନୁହେଁ। ଯଦି ଆମେ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରିବା, ତେବେ ଫଳ ବି ଭଲ ମିଳିବ। ଏସବୁ ଶେଷରେ ସେହି ବ୍ରହ୍ମାଣ୍ଡୀୟ ଯୋଜନାରେ ନିଜ ସଠିକ୍ ସ୍ଥାନ ଖୋଜିବା ବିଷୟରେ ହିଁ କହେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ପ୍ରାଚୀନ ଜ୍ଞାନର ବ୍ରହ୍ମାଣ୍ଡ ଆମର ଏହି ଆଧୁନିକ ଦୁନିଆରେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଏହାର ପ୍ରାସଙ୍ଗିକତା କ'ଣ? ଏହାର ଗୋଟିଏ କାରଣ ହେଉଛି, ପୁରାଣ ଆମର ଏହି ଯୁଗ, ମାନେ କଳିଯୁଗର ବୈଶିଷ୍ଟ୍ୟଗୁଡ଼ିକୁ ହଜାର ହଜାର ବର୍ଷ ପୂର୍ବରୁ ବର୍ଣ୍ଣନା କରିଥିଲା। ଆଉ ସେହି ବର୍ଣ୍ଣନା ଆଜିର ସମାଜ ସହ ଆଶ୍ଚର୍ଯ୍ୟଜନକ ଭାବରେ ମେଳ ଖାଉଛି। ଏଥିରୁ ଜଣାପଡ଼େ ଯେ ଏହାର ଜ୍ଞାନ କୌଣସି ଗୋଟିଏ ସମୟ ପାଇଁ ନୁହେଁ, ବରଂ ସର୍ବକାଳୀନ। ଆଉ ଏହାର ମୂଳ କଥା ହେଉଛି, କିଛି ବି ହଠାତ୍ କିମ୍ବା ବିନା କାରଣରେ ହୁଏ ନାହିଁ। ପ୍ରତ୍ୟେକ କାର୍ଯ୍ୟ ତାର କାରଣ ଆଉ ଫଳ ସହିତ ଏକ ଅଦୃଶ୍ୟ ଶୃଙ୍ଖଳରେ ବନ୍ଧା। ଆଜିର ଏହି ଦ୍ରୁତ ଆଉ ଅନେକ ସମୟରେ ବିଶୃଙ୍ଖଳିତ ଦୁନିଆରେ ଏହି ଧାରଣା ଆମକୁ ଏକ ଶୃଙ୍ଖଳା ଆଉ ବ୍ୟକ୍ତିଗତ ଦାୟିତ୍ୱବୋଧର ଭାବନା ଦେଇଥାଏ। ଏହି ତୁଳନାଟି କେତେ ସୁନ୍ଦର ଭାବନ୍ତୁ ତ! ପୁରାଣକୁ ଏକ ବିଶାଳ ଦର୍ପଣର ଗ୍ୟାଲେରୀ ସହ ତୁଳନା କରାଯାଇଛି, କାରଣ ଏହାର ପ୍ରତ୍ୟେକ କାହାଣୀରେ ଆମେ ନିଜର ହିଁ ପ୍ରତିବିମ୍ବ ଦେଖିପାରିବା, ଆମ ସଂଘର୍ଷର, ଆମର ସାମର୍ଥ୍ୟର ଆଉ ଆମ ଭିତରେ ଥିବା ସମ୍ଭାବନାର। ତେବେ ଶେଷରେ ପୁରାଣ ଆମକୁ କୌଣସି ସିଧାସଳଖ ଉତ୍ତର ଦିଏ ନାହିଁ, କିନ୍ତୁ ହଁ, ଏହା ନିଶ୍ଚିତ ଭାବେ ଏକ ଦିଗ ଦେଖାଏ। ଏହା ଆମ ପାଇଁ ଏକ ଅନ୍ତିମ ପ୍ରଶ୍ନ ଛାଡ଼ିଯାଏ, ଯାହା ଉପରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି।